ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆଜି ଆମେ ଜଣେ ସାର୍ଙ୍କର ବାର୍ତ୍ତା ଶୁଣିବା, ତାପରେ ବହୁତ ଇମ୍ପୋର୍ଟାଣ୍ଟ କଥା ମଧ୍ୟ ଆଲୋଚନା କରିବା। ଚାଲନ୍ତୁ ଆଗେ ଦେଖିବା ସାର୍ କ'ଣ କହୁଛନ୍ତି। ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶାର ସମସ୍ତ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନେ ବର୍ତ୍ତମାନ ଜାଣିସାରିଲେଣି ଯେ ସରକାର ଯେଉଁ ପଦକ୍ଷେପ ନେଉଥିଲେ ଠିକା ଉଚ୍ଛେଦ ପାଇଁ, ସେ ଠିକା ଉଚ୍ଛେଦରେ କିଛି ବରିଷ୍ଠ ନେତୃତ୍ୱ ତଥା ଶିକ୍ଷକମାନେ ବାଧା ସୃଷ୍ଟି କରିବା ପାଇଁ ଆଗେଇ ଆସିଲେଣି। ସରକାରଙ୍କର ଯେଉଁ ଉତ୍ସାହ ଥିଲା, ଉଦ୍ଦୀପନା ଥିଲା ଏବଂ ଚୁକ୍ତିଭିତ୍ତିକ ଶିକ୍ଷକମାନେ ଆଶା ବାନ୍ଧି ବସିଥିଲେ ଯେ ସରକାର ଖୁବ୍ ଶୀଘ୍ର ଚୁକ୍ତି ଭିତ୍ତିକ ବା ଠିକା ପ୍ରଥା ଉଚ୍ଛେଦ କରିଦେବେ। ତାଙ୍କ ମନରେ ଯେଉଁ ଖୁସି ଥିଲା, ସେ ଖୁସିକୁ ପ୍ରାୟ ମାରିବାକୁ ବାହାରି ପଡ଼ିଲେଣି। ତେଣୁ ଆପଣମାନଙ୍କୁ ଗୋଟିଏ ଆହ୍ୱାନ ଦେଉଛି ବା ସୂଚାଇ ଦେବା ପାଇଁ ଚାହୁଁଛି, ଆଉ ଆହ୍ୱାନ ଦେବାକୁ ଆଗ୍ରହ ପ୍ରକାଶ ହେଉନାହିଁ। ଯେଉଁ ଶିକ୍ଷକ ସଂଘଗୁଡ଼ିକ, ଯେଉଁ ବରିଷ୍ଠ ଶିକ୍ଷକ ନେତୃତ୍ୱମାନେ ବା ନେତ୍ରୀମାନେ ବର୍ତ୍ତମାନ ସ୍ଥିତିରେ ଓଡ଼ିଶା ଭଳି ରାଜ୍ୟରୁ କଳୁଷିତ ପ୍ରଥା, କଳଙ୍କିତ ପ୍ରଥା ଠିକା ଉଚ୍ଛେଦକୁ ଉଠାଇ ଦେବା ପାଇଁ, ଠିକା ପ୍ରଥା ଉଚ୍ଛେଦ କରିବା ପାଇଁ ଯେଉଁ ପଦକ୍ଷେପ ନେଉଥିଲେ, ତାକୁ ଯଦି ଆମେ ବରିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀ ହିସାବରେ, ସଂଘ ନେତୃତ୍ୱ ହିସାବରେ ଆମେ ତାକୁ ବିରୋଧ କରିବା, ଆମର ବ୍ୟକ୍ତିଗତ ସ୍ୱାର୍ଥ ପୂରଣ ହେଉନାହିଁ ବୋଲି, ତାହେଲେ ଆପଣମାନେ ଚିନ୍ତା କରିବା ଦରକାର ଯେ ଅତୀତରୁ ଆଜି ପର୍ଯ୍ୟନ୍ତ ଓଡ଼ିଶା ପ୍ରାଥମିକ ଶିକ୍ଷାରେ କାହିଁକି 22 ଗ୍ରେଡ୍ ପେ ଭଳି ଏକ କଳଙ୍କିତ ପ୍ରଥା ରହିଆସିଛି। ଏଥିରେ ସରକାର ଖଳନାୟକ ନା ଆମ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ସଂଗଠନଗୁଡ଼ିକର ଶୀର୍ଷ ନେତୃତ୍ୱମାନେ ଖଳନାୟକ ବା ଖଳନାୟିକା? ଆପଣମାନେ ବୁଝିବା ଦରକାର। ଆଉ ଆପଣମାନେ କେତେଦିନ ସେହି ସଂଘଗୁଡ଼ିକର ଓହଳରେ ଆପଣ ନିଜକୁ ଓହଳେଇ ରଖିଥିବେ ଏବଂ ନିଜ ଜୀବନକୁ ବାଜି ଲଗାଇବେ, ଯନ୍ତ୍ରଣା ଜର୍ଜରିତ କରିବେ, ସେ ବିଚାର ଆପଣମାନଙ୍କର। ଆଜି ସମୟ ଆସିଛି, ଆପଣମାନେ ନିଜକୁ ବଦଳାନ୍ତୁ। ଯଦି ନିଜକୁ ବଦଳାଇବେ, ତାହେଲେ ନିଶ୍ଚିତ ଭାବରେ ଓଡ଼ିଶା ପ୍ରାଥମିକ ଶିକ୍ଷକ ସମାଜର ଭବିଷ୍ୟତ ବଦଳିଯିବ। ଏ ଅନ୍ଧାରରୁ ଆମେ ଆଲୋକକୁ ନିଶ୍ଚିତ ଭାବରେ ଆସିବା। କାହିଁକି କୌଣସି ଘରର ମୁରବୀ ବା ବାପା ମା ଚାହାନ୍ତି ନାହିଁ ଯେ ମୁଁ ଯେତେ କଷ୍ଟ ପାଉଥିଲେ ମଧ୍ୟ ମୋ ପିଲାମାନେ କଷ୍ଟ ପାଆନ୍ତୁ। ସବୁବେଳେ ଚାହାନ୍ତି ପିଲାମାନେ ଭଲ ରୁହନ୍ତୁ, ଭଲ ଜୀବନ ଯାପନ କରନ୍ତୁ। କିନ୍ତୁ ଏଇଟା ଆମ ପ୍ରାଥମିକ ଶିକ୍ଷକ ସମାଜରେ ତା'ର ବ୍ୟତିକ୍ରମ ଦେଖାଯାଇଛି, ଯାହାକି ଠିକା ଉଚ୍ଛେଦ ପଦକ୍ଷେପକୁ ଏମାନେ ବିରୋଧ କରିକି ନିଜର ସ୍ୱାର୍ଥ ପୂରଣ ହେଉନାହିଁ। ଆମେ ମଧ୍ୟ 6 ବର୍ଷ ଖଟିଛୁ, ଏମାନେ କାହିଁକି ଖଟିବେ ନାହିଁ? ଏହି ପ୍ରକାର ଅହଙ୍କାର, ଈର୍ଷା ମନୋଭାବକୁ ଜାଗ୍ରତ କରି ବର୍ତ୍ତମାନ ସରକାରଙ୍କ ପଦକ୍ଷେପରେ ଯେଉଁ କଣ୍ଟା ଭାବରେ ଛିଡ଼ା ହେଉଛନ୍ତି, ତାହା ଏକ ନିନ୍ଦନୀୟ କାର୍ଯ୍ୟ, ଅମାନବୀୟ କାର୍ଯ୍ୟ ନିଶ୍ଚିତ ଭାବରେ। ତେଣୁ ଏହାକୁ ମୁଁ ଦୃଢ଼ ନିନ୍ଦା କରୁଛି ଏବଂ ଏଭଳି କାର୍ଯ୍ୟକଳାପକୁ ଘୃଣା କରୁଛି। ଆପଣମାନେ ମଧ୍ୟ ସାଧାରଣ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏହାକୁ ନିନ୍ଦା କରି, ଘୃଣା କରିକି ସେସବୁ ସଂଘମାନଙ୍କର ହାତ ଛାଡ଼ନ୍ତୁ ଏବଂ ଆଜି ନିଜକୁ ବଦଳାଇ ଦିଅନ୍ତୁ। କାହା ସହିତ ରୁହନ୍ତୁ ନାହିଁ, ନିଜର ନେତୃତ୍ୱ ସୃଷ୍ଟି କରନ୍ତୁ, ନିଜର ନେତୃତ୍ୱ ପ୍ରତିପାଦନ କରନ୍ତୁ, ନିଜର ପରାକାଷ୍ଠା ପ୍ରତିପାଦନ କରି ଆଗାମୀ ଦିନରେ ନିଜର ଅଧିକାର ହାସଲ କରିବା ପାଇଁ ସଜାଗ, ସଚେତନ, ସତର୍କ ରହିବା ପାଇଁ ଆପଣମାନଙ୍କୁ ମୋର ଅନୁରୋଧ। ଜୟ ହିନ୍ଦ। ପ୍ରଥମତଃ ଗ୍ରେଡ୍ ପେ ଚେଞ୍ଜ ବିଷୟରେ କହିବି। 2016 ମସିହାରୁ ଗ୍ରେଡ୍ ପେ ଚେଞ୍ଜ କରିବାକୁ ଚେଷ୍ଟା କରାଯାଉଛି। କାହିଁକି ହେଇପାରୁନାହିଁ, ଆପଣ ସାର୍ଙ୍କ କଥାରୁ ଜାଣିପାରୁଥିବେ। ଏଇଟା ଗୋଟେ ଛୋଟ ବିଷୟ ନୁହଁ ଆଜ୍ଞା। 10 ବର୍ଷ ବିତିଗଲାଣି ଆମେ ପ୍ରୋଟେଷ୍ଟ କରୁଛୁ, କିନ୍ତୁ କାହିଁକି ଆମର ଗ୍ରେଡ୍ ପେ ଚେଞ୍ଜ ହେଉନାହିଁ? ଆପଣ ସାର୍ଙ୍କ କଥାକୁ ଟିକେ ହୃଦୟଙ୍ଗମ କରନ୍ତୁ, ଜାଣିପାରିବେ ଗ୍ରେଡ୍ ପେ ଚେଞ୍ଜ ନ ହେବାର କାରଣ କ'ଣ ଅଛି। 16 ଅକ୍ଟୋବର 2022 ମସିହାରେ ଓଡ଼ିଶାରୁ 57,000 କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟିଜଙ୍କର ରେଗୁଲାର ହେଲା ଏବଂ ଠିକା ପ୍ରଥା ଉଚ୍ଛେଦ ହେଲା। କିନ୍ତୁ ଦୁଃଖର ବିଷୟ, ଏଲିମେଣ୍ଟାରୀରୁ ଠିକା ଉଠିଲା ନାହିଁ। ସେକେଣ୍ଡାରୀରୁ ଠିକା ଉଠିଲା, କିନ୍ତୁ ଏଲିମେଣ୍ଟାରୀରୁ ଠିକା ଉଠିଲା ନାହିଁ। ଏହାର କାରଣ କ'ଣ? ସାର୍ଙ୍କ କଥାରୁ ଆପଣ ଭଲ ଭାବରେ ଜାଣିପାରୁଥିବେ। ଏଲିମେଣ୍ଟାରୀରୁ ଠିକା ଉଚ୍ଛେଦର ପ୍ରସ୍ତାବ ଡିପାର୍ଟମେଣ୍ଟ ଦେଉଛି, କିନ୍ତୁ ଠିକା ଉଚ୍ଛେଦ ହୋଇପାରୁନାହିଁ। ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସାର୍ଙ୍କୁ ଆମେ ବ୍ଲେମ୍ କରୁଛୁ। ପ୍ରୋଟେଷ୍ଟ ସମୟରେ ସେ ବିରୋଧୀ ଦଳ ହିସାବରେ ଆମ ସାଙ୍ଗରେ ଥିଲେ, କିନ୍ତୁ ସେ ବର୍ତ୍ତମାନ ଓଡ଼ିଶାର ସିଏମ୍, କିନ୍ତୁ ଆମର ସମସ୍ୟାର ସମାଧାନ ହୋଇପାରୁନାହିଁ। ଏଇଠି ଟିକେ ଚିନ୍ତା କରିବାର ଅଛି, ମୋହନ ସାର୍ ଆମକୁ ଦେବାକୁ ରାଜି ନାହାନ୍ତି ନା ଆମେ ନେବାକୁ ରାଜି ନାହୁଁ? କ'ଣ ସିଏମ୍ ପଦକୁ ଆସିଲା ପରେ ସାର୍ଙ୍କୁ ସବୁ କଥା ମନେ ରହିଲା, ସେ କଥା ସାର୍ ଭୁଲିଗଲେ? ଏକଥା କେବେ ବି ହେଇପାରିବ ନାହିଁ। ଯଦି ଆମେ ଠିକ୍ ଥାଆନ୍ତୁ, ତାହେଲେ ନିଶ୍ଚିତ ଭାବରେ ଏପର୍ଯ୍ୟନ୍ତ ଠିକା ବି ମଧ୍ୟ ଉଠିଥାନ୍ତା ଆଉ ଗ୍ରେଡ୍ ପେର ମଧ୍ୟ ସମାଧାନ ହେଇପାରିଥାନ୍ତା। ତେଣୁ ଏବେ ବି ସମୟ ଅଛି। ମହୁ ମାଟିରେ ପଡ଼ିବା ଆଗରୁ ପାଟିକୁ ନେବାର ଅଛି।
मोर कहिबार तात्पर्य है एबे भी समय अच्छी 8 CPC लागू हेबा पूर्वरु आमको ग्रेड पे हासिल करने सहित टीका प्रथा उच्छेद करने पड़ो नचेत 8 CPC लागू होला परे सेकेंडरी और एलिमेंटरी भितर तफात आकाश पाताल बेले देखा समस्ते एकाठी होई दाबी हासिल करिवार अछि। मु एति कही मोर वक्तव्य समाप्त करी। जय हिंद, जय भारत।